ଚଟନି ଇଡ଼ଲି ବରା ଜୟ ଜଗନ୍ନାଥ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଯେମିତି ଆପଣ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ଆମେ ଆସିଥିଲୁ ରାମଲିଙ୍ଗେଶ୍ୱର ପାର୍କ ତ ଆମେ ଟିକେଟ୍ କରିକି ଆମେ ଭିତରକୁ ଏଣ୍ଟ୍ରି କରିବୁ ତ ତା'ର ଆମେ ବ୍ଲଗ୍ କଣ୍ଟିନ୍ୟୁ କରୁଛୁ ତ ଚାଲନ୍ତୁ ଭିତରକୁ ଯିବା ଆପଣଙ୍କୁ ପୁରାଟା ଦେଖାଉଛି ଭିତରେ କ'ଣ କେମିତି ଅଛି ତ ଏଇଠି ଟିକେଟ୍ ହେଉଥିଲା ତ ଟିକେଟ୍ ପର୍ ହେଡ଼୍ ଥିଲା 10 ରୁପିସ୍ ଆଉ ଛୋଟ ଛୁଆଙ୍କୁ ଫ୍ରି ଥିଲା ତ ଚାଲନ୍ତୁ ଯିବା ଭିତରେ ମୁଁ ଆପଣଙ୍କୁ ଦେଖାଉଛି ଟିକେଟ୍ କେମିତି ଅଛି ଭଲ ଭିୟୁ ଆସିବ ଉପର ଚାଲ ଉପର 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 ଚାଲ ଆଜ୍ଞା।
ଏମିତି କିଛି ଥିଲା ପାର୍କ, ଆଉ ପାର୍କଟା ପ୍ରାୟ ଲୋକମାନେ ମର୍ଣ୍ଣିଂ ରେ ୱାକ୍ କରିବାକୁ ଆସୁଛନ୍ତି, କିନ୍ତୁ 10 ଟଙ୍କା ଦେଇକି ଡେଲି ଟିକେଟ୍ କରିକି ସମସ୍ତେ ୱାକ୍ କରିବାକୁ ଯାଉଛନ୍ତି। ଚଳିବ, ଯାହା ପାଖରେ ପଇସା ଅଛି ସେମାନେ ପାର୍କକୁ ଯିବେ, ଯାହା ପାଖରେ ପଇସା ନାହିଁ ସେମାନେ ରୋଡ଼ରେ ଚାଲିବେ। ମତଲବ ହେଉଛି ଚାଲିବାରେ, ଯେଉଁଠି ବି ଚାଲ ବଟ୍ ଚାଲ ୱାକ୍ କର। ଏବେ ଆସିଯାଇଛୁ ଆମେ ଗୋଟେ ପଡ଼ ବ୍ୟାଗ୍ ସାଇଡ଼୍ରେ ଗୋଟେ ପଡ଼ ବାଲା ଆସିଯାଇଛୁ ବଡ଼ ପଡ଼ୁଛୁ ପୁରା ପତଳା। तुम्हारा भी है? आप कैसे गुस्सा करते हो? आप बदमाशी क्यों करते हो? आप गुस्सा मत करो। हाँ, आप बदमाशी मत करो, ठीक है? हाँ ठीक है, मैं भी गुस्सा नहीं करूँगी। ଦେଖନ୍ତୁ ପାର୍କକୁ ଗଲାବେଳେ ସରକାରଙ୍କ ଦୋକାନ କେମିତି ଖୋଲା ଥିଲା, ବଟ୍ ଏବେ ବହୁତ ସାରା ବହୁତ ସାରା ଦୋକାନ ଖୋଲିଗଲାଣି, ଯେମିତି ସୋରୁମ୍ ଫ୍ରଣ୍ଟରେ ସବୁ ଏମିତି ଫୁଟପାଥରେ ସବୁ ଦୋକାନ ଖୋଲିଯାଇଛି। ସକାଳୁ ସକାଳୁ ଲୋକ ବି ମାର୍କେଟିଂ କରିବାକୁ ଆସିଛନ୍ତି। ତ ଆମେ ହୋଟେଲକୁ ଆସିଯାଇକି ଏଇନା ପୁରା ଫ୍ରେଶ୍ ହେଇକି ଏଇନା ବାହାରି ଯାଇଛୁ, ଆଉ ଏବେ ଯିବୁ ଆମେ ରେଷ୍ଟୁରାଣ୍ଟ ତଳେ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆମର ଥିଲା ବ୍ରେକଫାଷ୍ଟ କମ୍ପ୍ଲିମେଣ୍ଟରୀ, ତ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟରେ ସବୁ କ'ଣ ସବୁ ଅଛି। ତ ବ୍ରେକଫାଷ୍ଟ ଟାଇମ୍ ଥିଲା 8ରୁ 10ଟା, ଏବେ ପାଖାପାଖି 10ଟା ପାଖାପାଖି ହେଇଗଲାଣି। ତ
चलो इडली घुगनी चटनी इडली बड़ा बड़ा ତ ଆମେ ପହଞ୍ଚିପାରୁନି କା ଲେଟ୍ ହେଇଥିଲା ସେଥିପାଇଁ ଟିକେ ପୁରୀ ସରିଯାଇଥିଲା ବାକି ବହୁତ ହି ବଢ଼ିଆ ଥିଲା ଆକ୍ଚୁଆଲି ଖାଇବା ବହୁତ ହି ଟେଷ୍ଟି ଥିଲା ବ୍ରେକ୍ଫାଷ୍ଟ ବରା ସବୁଠୁ ବହୁତ ବଢ଼ିଆ ଥିଲା ମାନେ ସବୁ ଜାଗା ହିଁ ବହୁତ ହି ଭଲ ଲାଗୁଥିଲା ତ ଏଇଠି ଆମେ ଆରାମସେ ମାଛ ଆମ କଥା ପୁରା ଖାଇଯାଉଛୁ ତ ଖାଇସାରିଲା ପରେ ଆମେ ଏଇନେ ବାହାରକୁ ଆସିଛୁ ଆମେ ନେକ୍ସଟ ଡିସିସନ୍ କେଉଁଠି ଅଛୁ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖାଇବି